ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କିଙ୍ଗ ଦେଶୀ କିଚେନର ଆଜି ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି କରିବାକୁ ଯାଉଛେ ପୁରା ଓଡ଼ିଶାର ପ୍ରସିଦ୍ଧ ଦେଶୀ କୁକୁଡ଼ା ଝୋଳ ଏବଂ ସେଇଟା ପାକିସ୍ତାନର କରାଚି ଷ୍ଟାଇଲରେ ହେବ। ଓଡ଼ିଶାର ସୁନ୍ଦରଗଡ଼ର ଦେଶୀ କୁକୁଡ଼ା, ପାକିସ୍ତାନର ପୁରା କରାଚି ଷ୍ଟାଇଲରେ ଆପଣ ଦେଖିବେ ଦେଶୀ କୁକୁଡ଼ାର ଝୋଳକୁ। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ ଏବଂ କିଛି ଦେଖିବା ଶିଖିବା ଉପଯୋଗୀ ହୁଏ, ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଏ ଭିଡ଼ିଓରେ ଆପଣ ଦେଖିବେ ପୁରା ଓରିଜିନାଲ ଦେଶୀ କୁକୁଡ଼ା, ଯେଉଁଟା ଓଡ଼ିଶାର ଟ୍ରାଡିସନାଲ ଦେଶୀ ଆମେ ଖୋଜୁ, କଟକ, ଭୁବନେଶ୍ୱର, ପୁରୀ ସେପଟ ସାଇଡ଼ରେ ମିଳେନି। ବଟ୍ ସୁନ୍ଦରଗଡ଼ର ପୁରା ପିଓର ଦେଶୀ କୁକୁଡ଼ା, ଆଜି ଆମେ ତାକୁ କରାଚି ଷ୍ଟାଇଲର ପାକିସ୍ତାନର ପୁରା ଝୋଳ ହେବ। ଦେଖିବା କେମିତି କ'ଣ ହେଉଛି ଏବଂ ଯିବା କୁକୁଡ଼ା ଆଣିବାକୁ ଏବଂ ପୁରା ରୋଷେଇ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିବା। ଆସନ୍ତୁ, ଆମ ସାର୍ ଆସି ପହଞ୍ଚିଗଲେ। ଏଇଟା ହେଉଛି ଏମ୍ ଡି ରାକିବ ଚିକେନ୍ ସପ୍। ଏଠି ପୁରା ଦେଶୀ କୁକୁଡ଼ା, ପିଓର ଦେଶୀ କୁକୁଡ଼ା ଏଠାରେ ମିଳେ। ପୁରା ଦେଶୀ କୁକୁଡ଼ା ଏଇଠି ରହୁଛି, ଗୋଟା 350। ସୁନ୍ଦରଗଡ଼ର ପୁରା ଦେଶୀ, ଏଇଟା ପୁରା କୁକୁଡ଼ା ଟାଉନ୍ ମାର୍କେଟ। ଯେଉଁଠି ଦେଖିବ ସବୁ ଖାଲି କୁକୁଡ଼ା ଦୋକାନ। ଏଇଟା ଗୋଟେ ଦୋକାନ ଯେଉଁଟା ଖାଲି ଦେଶୀ ମିଳେ ଏଇଠି। ଆଉ ସାରା ଆମର ଏଇଠି ବସିଛନ୍ତି। ଆଉ ଏ ଆମର ବ୍ଲାକ୍କୁ ଦେଶୀ କୁକୁଡ଼ା ପୁରା ଭାଇ ଆମର କାଟୁଛନ୍ତି ତାକୁ। ଅନ୍ଧାର ଅଛି ବହୁତ, କ୍ଲିଅର ଲାଇଟ୍ ନାହିଁ ଆସୁଛି। ପୁରା ବ୍ଲାକ୍ ଦେଶୀ ମୁର୍ଗୀ ଆଜି ହବ। ପୁରା 1 କିଲୋର ଦେଶୀ କୁକୁଡ଼ା, କିନ୍ତୁ ପୁରା ଛୋଟ ହେଇଯାଉଛି। ନାଇଁ, ଯେମିତି ଯିଏ ଲାଗିବ 250 500ର କୁକୁଡ଼ା ଭଳି। ଆଉ ଇଏ ଆସିଗଲା ପୁରା ଆମର ଦେଶୀ କୁକୁଡ଼ା, ମିଡ଼ିୟମ୍ କଟିଂ, ପୁରା କରାଚି ଷ୍ଟାଇଲରେ କଟିଂ ହେଉଛି ଆଉ ଭାଇଙ୍କର ଆଉ। ये मैं इसे छोड़ दिया खाने के लिए। ଯାଇ ହଉ, କଲିଜାଟା ଏଇଠୁ ଆମେ ଦେଖିଲୁ ପୁରା ହଳଦୀ ଆଉ ୟେଲୋ କଲର୍ ରହୁଛି। ଆଉ ପ୍ରାୟ ଅଲଗା କୁକୁଡ଼ାର ରେଡ଼୍ ଆସେ, ଏଇଟା ପୁରା ୟେଲୋ ଅଛି। ଆଉ ଆମ ଚିକେନ୍ ପୁରା କଟିଂ ରେଡ଼ି, ତ ରୋଷେଇ ପାଇଁ ଚାଲ। ଚିକେନଟା ବର୍ତ୍ତମାନ ଆମର ପୁରା ବଢ଼ିଆକିରି ମ୍ୟାରିନେଟ୍ ହେଉଛି। ସାର୍ ନିଜେ ବସିକିରି କରୁଛନ୍ତି ମ୍ୟାରିନେଟ୍। ସାର୍, ଚିକେନ कैसा लग रहा है? अच्छा? खाने तो चला। नहीं, मैरिनेट करने से कैसा लग रहा है हाथ को? सही लग रहा है ना? पूरा देसी है। ପୁରା ବଢ଼ିଆ କିରି ସବୁ ଛଣା ହେଇଗଲା କଂସାକୁ। ବର୍ତ୍ତମାନ ଆମର ମ୍ୟାରିନେଟ୍ ପ୍ରୋସେସିଂ ଆରମ୍ଭ ହୋଇଛି। ହଳଦୀ ପଡ଼ିବ 1 ଚାମଚ, ଲୁଣ 1 ଚାମଚ, ଜିରା ପାଉଡ଼ର ଟିକେ ପଡ଼ିବ ତାର ସ୍ମେଲକୁ କାଟିବା ପାଇଁ, ଲଙ୍କା ପାଉଡ଼ର ଟିକେ। ଏଇଟା ସାର୍ ପୁରା କରାଚି ଷ୍ଟାଇଲରେ ହେବ ଆଜି। ସୁନ୍ଦରଗଡ଼ର ଦେଶୀ କୁକୁଡ଼ା, ପାକିସ୍ତାନର କରାଚି ଷ୍ଟାଇଲ ଝୋଳ କରାଯିବ। ପୁରା ବଢ଼ିଆକିରି ସେ ମିକ୍ସିଂ ହେବା ଦରକାର। ପୁରା ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଯାହା ବି ସବୁ ପଇଲା, ସବୁ ପୁରା ପ୍ରତ୍ୟେକ ପିସ୍ରେ ଲାଗିବା ଦରକାର। ପୁରା ବଢ଼ିଆକିରି ମିକ୍ସିଂ ଭଲକିରି ମ୍ୟାରିନେଟ୍ କରି ଅଧଘଣ୍ଟେ ଫ୍ରିଜ୍ରେ ବି ରଖିପାରିବ। ଯଦି ଫ୍ରିଜ୍ ବି ନାହିଁ, ତା ଉପରେ କିଛି ଘୋରେଇକିରି ବାହାରେ ବି ରଖିପାରିବ। ମ୍ୟାରିନେଟ୍ 30 ମିନିଟ୍ ହେବା ଦରକାର ଦେଶୀ କୁକୁଡ଼ାଟା ବଢ଼ିଆକିରି। ଏଥର ଆମର ମସଲା ସବୁ ତିଆରି କରିବା ପ୍ରୋସେସ୍ ଆରମ୍ଭ। ଦୁଇଟା ରସୁଣ ଗୋଟେ ତାଟିଆରେ ପୁରା ଭଲକି ଛଡ଼େଇ ଦେବେ। କିଛି ସମୟ ପାଇଁ ତାକୁ ପାଣିରେ ରଖିଦେବେ। ମିନିମମ୍ 5 ମିନିଟ୍ ରହିଲେ ରସୁଣର ଚୋପା ଛାଡ଼ିବାକୁ ଟିକେ ବହୁତ ବଢ଼ିଆ ସୁବିଧା ହେବ। ତେଣୁକରି 5 ମିନିଟ୍ ରସୁଣଟାକୁ ବୁଡ଼େଇ ଦେବା। ଆଉ ଆମର ଅଲଗା ସବୁ ଅଦା, ପିଆଜ ସବୁ ଆରମ୍ଭ କରିବା। ଆଳୁ ସବୁ ପୁରା ଛୋଟ ଛୋଟ କରି ସାଇଜ୍ କରି ଚୋପା ଛଡ଼ା ଚାଲିଛି ଆମର, ପୁରା ଟ୍ରାଡିସନାଲ୍ କଟିଂ ଇଏ। ଗୋଟେ ଲାଇନରେ କଟିଂ ଆରମ୍ଭ ହେବ, ଏକାଥରେ ଆଳୁରୁ ସବୁ ଚୋପା ଯିବ। ଓଡ଼ିଶା ଦେଶୀ କିଙ୍ଗ କିଚେନର ଏଇଟା ଗୋଟେ ଚ୍ୟାଲେଞ୍ଜ ରହିଲା। ଯଦି କିଏ ଏଭଳି ପିଆଜ ଆଳୁ କାଟିପାରିବ, ତାକୁ ଆମେ ନିଶ୍ଚିନ୍ତ ଆମ ରୋଷେଇ ଶାଳକୁ ଡକେଇବୁ ଗେଷ୍ଟ ହିସାବରେ ଗୋଟେ ଦିନ। ଏ ଆଳୁ କଟା ବି ସାର୍ ପୁରା ୟୁନିକ୍। ପିଆଜ, ଆଳୁ, ଅଦା, ରସୁଣ ସବୁ ଆମର ପୁରା ୟୁନିକ୍ ଷ୍ଟାଇଲ୍। ଏକାଥରେ ଆରମ୍ଭ ହେବ, ଶେଷ। ଏ ପୁରା ଚ୍ୟାଲେଞ୍ଜ ରହିଲା ଅଲ୍ ୟୁଟ୍ୟୁବର ଏବଂ ୟୁଟ୍ୟୁବର ଭିଉଅର୍ସଙ୍କ ପାଇଁ। କିଏ ଏମିତି ଯଦି କାଟିପାରିବ, କାଟିକିରି ଆମକୁ କମେଣ୍ଟ ସେକ୍ସନରେ ପଠାନ୍ତୁ, ଆମେ ତାକୁ ନିଶ୍ଚିନ୍ତ ଡକେଇବୁ। ବର୍ତ୍ତମାନ ଆମର ପାଣିରେ ପଡ଼ୁଥିବା ରସୁଣ ଛଡ଼ା ଚାଲିଛି। कभी ପୁରା ପାଣିରେ 5 ମିନିଟ୍ ପଡ଼ିବା ପରେ ଛଡ଼ା ଚାଲିବ। ଆଉ ବର୍ତ୍ତମାନ ଆଳୁ ପୁରା ଶେଷ ହେବା ଉପରେ। ଆଉ ସବୁ ଯାକ ଆଳୁ ପୁରା ଗୋଲ ଗୋଲ ଗୋଟା ହେବା ଦରକାର। ଆଳୁ ଗୁଡ଼ାକ ଦେଖନ୍ତୁ, ପୁରା ଗୋଟା, କେଉଁଠି ଆଉ କଟା ନାହିଁ ୟା ଦେହରେ। ଛୋଟ ଆଳୁ ରହିବ। ଏଇଟା ପୁରା କରାଚି ଚିକେନ୍। ଅଦା ଦରକାର ମାତ୍ର 10ରୁ 15 ଗ୍ରାମ। ବର୍ତ୍ତମାନ କଟା ଚାଲିଛି ଅଦା। ଏବଂ ରସୁଣ ଦରକାର 25ରୁ 40 ଗ୍ରାମ ମାତ୍ର। ରସୁଣ ବି ଆମର ରେଡ଼ି, ଛଡ଼ା ଚାଲିଛି ପାଣିରୁ ପଡ଼ି ହେମଦସ୍ତାରେ। ଏବଂ ଅଦା, ଏଇଟା ପୁରା ଆମର ଟ୍ରାଡ଼ିସନାଲ୍ ପିଆଜ କଟିଂ ଚାଲିଛି। ଇଏ ପୁରା ଚ୍ୟାଲେଞ୍ଜ। ଆଳୁ ପିଆଜ କିଏ ଏମିତି କାଟିପାରିବ? ପୁରା 1 କିଲୋ ପିଆଜ ଆମ ସାର୍ କାଟିଦେବେ 10 ମିନିଟ୍ରେ। हाथ कटिया था। ଆମ ପିଲା ସାର୍ ଯିଏ କାଟିବେ, ହାତ କାଟିଦେବେ, ଏମିତି ପାରିବେ ନାହିଁ। ଆପଣଙ୍କର ଏଇଟା ପୁରା ପ୍ରାକ୍ଟିସ୍, ମୁମ୍ବାଇ କଟିଂ। ଆଉ ନା ତାଜ ହୋଟେଲରେ ସାର୍ ଏମିତି କଟା ନା କ'ଣ? ପିଆଜ ବେଶୀ ନାହିଁ, ମାତ୍ର ପିଆଜ 300ରୁ 350 ଗ୍ରାମ ଦେଶୀ କୁକୁଡ଼ା ପାଇଁ। କଞ୍ଚା ଲଙ୍କା ଛଅଟି, ପୁରା ତା ମଝିରୁ ଦୁଇ ଫାଳ ସାଇଜ୍ କରି ଧୋଇକିରି ଚିରା ହେବ। ପୁରା ଅଲଗା ୟୁନିକ୍ ଷ୍ଟାଇଲ୍ ଆଜି ପୁରା, ଆଉ କରାଚି ଷ୍ଟାଇଲ୍ ଆଉ ଦେଶୀ ଚିକେନ୍। ଆଉ ପୁରା ସାଇଜ୍ କରି ଲଙ୍କା ମଝିରୁ କଟା ହେବ। ଆମର ଏବେ ରସୁଣ ଛେଚିଆ, ଅଦା ରସୁଣ ଛେଚାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆରମ୍ଭ କର। ବର୍ତ୍ତମାନ ଆମର ଦେଶୀ ଚିକେନ୍ ପାଇଁ ପୁରା ଗ୍ୟାସ୍ ଷ୍ଟୋଭ୍ ଲାଗିଲା, ହାଣ୍ଡିକି ବସିବ। ଏଇଟା ହାଣ୍ଡିରେ ହେବ ଆଜି କରାଚି ଦେଶୀ ଚିକେନ୍, ପୁରା ହାଣ୍ଡି ଦେହରେ। ବର୍ତ୍ତମାନ ଆମର ହାଣ୍ଡି ବସିଲା, ଦେଶୀ କରାଚି ଚିକେନ୍ ହାଣ୍ଡି। ମିନିମମ୍ ଗୋଟେ ମିନିଟ୍ ଭଲକିରି ହାଣ୍ଡି ଆଗ ଗରମ ହେବା ଦରକାର। ତା ଭିତରେ ଦେଖିପାରୁଥିବେ ପାଣି ଅଛି। ପୁରା କ୍ଲିଅରଲି ଭଲକିରି ଗରମ ହେବା ଦରକାର। ତେଲ ପୁରା କମ୍ ଆମର ସବୁବେଳେ ପଡ଼ୁଛି। ବର୍ତ୍ତମାନ ତେଲ ଆମର ପୁରା ଗରମ ହେଇ ଆସିଲାଣି। ଏବେ ଗୋଟା ମସଲା ଏଥିରେ ପଡ଼ିବ। କିଛି ଜିରା, ବର୍ତ୍ତମାନ ପିଆଜ ପଡ଼ିବ। ପିଆଜଟା ପୁରା ବଢ଼ିଆ କିରି 15ରୁ 20 ମିନିଟ୍ ତା ଭିତରେ ପୁରା ବଢ଼ିଆ କିରି ଭାଜି ନାଲି ପଡ଼ିବା ଦରକାର। ଟିକେ ବ୍ରାଉନ୍ ନାଲି କଲର୍ ଆସିଲେ ଯାଇ ମସଲା ପଡ଼ିବ। 10 ମିନିଟ୍, 5ରୁ 10 ମିନିଟ୍ ଲାଗିବ ଆଉ ବ୍ରାଉନ୍ କଲର୍ ଆସିବା ପାଇଁ। ଆଉ ବର୍ତ୍ତମାନ ଲଙ୍କା ପାଉଡ଼ର ପଡ଼ୁଛି। ହଳଦୀ ଏଥର ପଡ଼ିଲା, ଅଳ୍ପ ହଳଦୀ ଟିକେ ନା। ହଳଦୀ ଲଙ୍କା ପଡ଼ି ସାରିଲା ପରେ ସେଥିରେ ଭଲକି ଗୋଳା ହେବ। ପିଆଜଟା ଟିକେ ମଝିରେ ମଝିରେ ବଢ଼ିଆ ହେଇକିରି ଘଣ୍ଟା ହେବା ଦରକାର। ଯାଇ ହଉ, ସାହାଯ୍ୟ ଆମର ପୁରା ପିଆଜକୁ ବଢ଼ିଆ କିରି ମିକ୍ସ ଚଲେଇଛନ୍ତି। ବର୍ତ୍ତମାନ ବର୍ତ୍ତମାନ ଅଦା ରସୁଣଟା ଆମର ପଡ଼ିଲା। ଅଦା ରସୁଣଟା ବଢ଼ିଆ କିରି ପୁରା ମିକ୍ସ ହେବା ଦରକାର। ସ୍ମେଲ୍ଟା ପୁରା ବଢ଼ିଆ ଆସିବ, ଆପଣ ନିଜେ ଜାଣିପାରିବେ ଯେତେବେଳେ ଅଦା ରସୁଣ ପେଷ୍ଟଟା ହେଇଯିବ। ଆମର ଟିକେ ସବୁବେଳେ ତେଲ ପୁରା କମ୍। ଦେଖନ୍ତୁ, ତେଲ ଦେଖିବାକୁ ଆପଣ ପାଇବେନି। ଆବଶ୍ୟକ ଠାରୁ ତେଲ ଅଧିକ ପଡ଼ିବ ନାହିଁ, ଆବଶ୍ୟକ ଠାରୁ ଟିକେ କମ୍ ତେଲ ପକାଯିବ। ଧନିଆ ପଡ଼ିଲା, ମିଟ୍ ମସଲା। ମିଟ୍ ମସଲା ନା କ'ଣ ଏଟା? ଚିକେନ୍ ମସଲା ଆମର ବ୍ୟବହାର ନାହିଁ। ଦେଶୀ ପାଇଁ ପୁରା ମିଟ୍ ମସଲା ବ୍ୟବହାର ହେଉଛି। ଚିକେନ୍ ମସଲା ଅଛି। ଟିକେ ବଢ଼ିଆ ହେଇକିରି ପୁରା ଗୋଳା ହେବ। ମସଲା ପଡ଼ି ସାରିଲା ପରେ ଆପଣ ପୁରା ଦେଖିବେ, ପିଆଜ ପୁରା ପ୍ଲେନ୍ ଆପଣଙ୍କୁ ଦେଖାଯିବ, କିନ୍ତୁ ତେଲ ସଂଖ୍ୟା ବହୁତ କମ୍। ମାନେ ଏତେ କମ୍ ତେଲରେ କରାହେଉଛି, ଆପଣ କେବେ ବିଲିଭ୍ ବି କରିପାରିବେନି। ମଝିରେ ଟିକେ ପାଣି ଦିଆ ହେଇ ଜଷ୍ଟ ଗୋଳା ହେବ। ବର୍ତ୍ତମାନ ପଡ଼ିବାକୁ ଯିବ ଟମାଟର। ଅଦା ରସୁଣ ମସଲା ପଡ଼ିକିରି 5 ମିନିଟ୍ କଷା ହେବା ପରେ ଟମାଟରଟା ପଡ଼ିକିରି ପୁରା ତାକୁ ସାଇଜ୍ କରି ଫ୍ରାଏ କରାଯିବ। ବଢ଼ିଆ କରି ଟମାଟରଟା ମିକ୍ସ କରି ଫ୍ରାଏ କରିବେ, ଯେମିତି ପିଆଜ ପୁରା ମେଲ୍ଟ ହେବ। ଗ୍ରେଭି ସହିତ ପିଆଜଟା ମିଶିବା ଦରକାର। ବର୍ତ୍ତମାନ ଆମର ପୁରା ଫେଣ୍ଟା ଚାଲିଛି। ମସଲାଟା ମିନିଟ୍ 2 ମିନିଟ୍ ଭିତରେ ଥରେ ଲେଖା ପୁରା ବଢ଼ିଆ କିରି ଗୋଳା ହେବା ଦରକାର, ଯେମିତି କୌଣସି କର କିଛି ନ ଲାଗିବ। ସବୁ ପୁରା ମସଲା ମିକ୍ସ ହେବା ଦରକାର। ପିଆଜ ପୁରା ଟିକେ ନରମ ହେବା ଦରକାର। ବର୍ତ୍ତମାନ ଆମର ମସଲା ହେଇଗଲାଣି, ଚିକେନ ପଡ଼ିବାକୁ ଯାଉଛି। ପିଆଜ, ଅଦା, ରସୁଣ ମସଲାଟା ପୁରା ବଢ଼ିଆ ଭାବେ ହେଇସାରିବା ପରେ ଚିକେନଟା ପଡ଼ିକିରି ତା ଦେହରେ ଫେଣ୍ଟା ହେବ। ପୁରା ବଢ଼ିଆ କରି ମିକ୍ସ ହେବା ଦରକାର, ପୁରା କରାଚି ଷ୍ଟାଇଲରେ। ଯୋଉ କରନ୍ତୁ। ଚିକେନଟା ପଡ଼ି ସାରିବା ପରେ ଟିକେ ସ୍ଲୋ ଫ୍ଲେମ୍ରେ ବୁଲିବା ଦରକାର। ଯେଉଁ ଫ୍ଲେମ୍ରେ ଗ୍ୟାସ୍ଟା ଥିଲା, ଟିକେ ସ୍ଲୋ କରିଦେବେ। ନମକ ପଡ଼ିଲା। ବର୍ତ୍ତମାନ ଆମର ଯେଉଁ ଆଳୁ, ପୁରା ଗୋଟା ଆଳୁ ଚୋପା ଛଡ଼ା ହେଇ ରହିଥିଲା, ସେ ଆଳୁ ବର୍ତ୍ତମାନ ଆସିଲା। ଆଳୁଟା ଚିକେନ ପଡ଼ିବାର ମିନିଟିଏ ଭିତରେ ପଡ଼ିବ। ପୁରା ଗୋଟା ଆଳୁ ଚୋପା ଛଡ଼ା ହେଇକିରି ପଡ଼ିବ। ପୁରା ବଢ଼ିଆ ହେଇକିରି ମିକ୍ସ ହେବ। ବର୍ତ୍ତମାନ ଦେଖୁଥିବେ, ଚିକେନରୁ ଟିକେ ଟିକେ ପାଣି ବାହାରିବା ଆରମ୍ଭ ହେଲାଣି। ପାଣି ପକେଇଗଲେ। ଚିକେନଟା ଟିକେ ଟିକେ ଫୁଟିବା ଦରକାର। ତା ଭିତରେ ଏମିତି କଷା ହେବ, ଟିକେ ଜଗି ରଖି ଗୋଳେଇବାକୁ ବି ପଡ଼ିବ। ବର୍ତ୍ତମାନ ଆମେ ଚିକେନଟିକୁ ମଝିରେ ମଝିରେ ଗୋଟେ ମିନିଟ୍ ପାଖାପାଖି ଘୋରେଇ ଦେଇ ରଖିବା। ମିନିଟିକୁ ବି କମ୍ ଆଉ 50 ସେକେଣ୍ଡ ଭିତରେ ଖୋଲିକିରି ପୁଣି ଟିକେ ଗୋଳା ହେବ, ପୁଣି ଟିକେ ରହିବ, ଢାଙ୍କୁଣୀ ଘୋଡ଼ା ହେବ। ଆଉ ମଝିରେ ମଝିରେ ଟିକେ ଟିକେ ଥାଳି କାଢ଼ିକିରି ଟିକେ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ବ୍ରଏଲର ବାଗିଆ ଝୋଳ ଯଦି ଆ ଭିତରୁ ନ ଆସେ, କିନ୍ତୁ ଯେମିତି ହଉ ଟିକେ ପାଣି ଆସିବ। ଏଇଟା ଦେଶୀର ପାଣି। ଦେଶୀ ମାଂସଟା ଟିକେ ବେଶୀ ସମୟ ଲାଗେ ଟାଇଟ୍ ମାଂସ ହେବାକୁ। ଦେଶୀଟା ଏତେ ନର୍ମାଲ ନୁହଁ, ଏଟା ପୁରା ପିଓର ଦେଶୀ ବ୍ଲାକ୍ କୁକୁଡ଼ା। ଏଇଟା ଆମର ହେଉଛି କରାଚି ଷ୍ଟାଇଲରେ ଆଜି ରୋଷେଇ ଝୋଳ ହେବ। ତେଣୁକରି ମଝିରେ ଟିକେ ଟିକେ ଗୋଳେଇଆ ହେବା ଦରକାର। ଇଏ ପାଣିଟା ପୁରା ଶୁଖିବା ଦରକାର। ଶୁଖିଲେ ଯାଇ ନୂଆ ଗରମ ପାଣି ଟିକେ ଦେବାକୁ ପଡ଼ିବ। ପୁଣି ଘୋଡ଼େଇ ଦେବେ। ମ୍ୟାକ୍ସିମମ୍ 50-55 ସେକେଣ୍ଡକୁ ଥରେ ଲେଖା କାଢ଼ା ହେଇକିରି ଗୋଳା ହେବ, ପୁଣି ଘୋରା ହେବ। ଏଟା ମଝିରେ ମଝିରେ ଆମର ପୁରା କଷା କମ୍ପ୍ଲିଟ୍ ଚାଲିବ। ତା ତଳେ ଲାଗିଯିବାର ବି ବହୁତ ସମ୍ଭାବନା ଅଛି। ଯେହେତୁ ଏଇଟା ଦେଶୀ, ଟିକେ ବାରମ୍ବାର କଷା ହେବ। ଯଦି ଆପଣମାନଙ୍କୁ, ଦର୍ଶକମାନଙ୍କୁ ଆମର ଭିଡ଼ିଓଟା ବହୁତ ବଢ଼ିଆ ଲାଗୁଛି, ଏଇଟା ହେଉଛି ଆମର ଗୋଟେ ଛୋଟ ପ୍ରୟାସ, କମ୍ ତେଲ ମସଲାରେ ପୁରା ଓଡ଼ିଶାର ଦେଶୀ ଟ୍ରାଡ଼ିସନାଲ୍ ଖାଦ୍ୟ ବନେଇବାର ପ୍ରୟାସ। ପୁରା କମ୍, ଜିରୋ ତେଲ ମସଲା ତ ନୁହଁ ଯଦିଓ, ଲେକିନ୍ ଜିରୋ ଠାରୁ ଟିକେ ଉପରକୁ। ଆଉ ପୁରା ଜିରୋ ତେଲ ମସଲା କହିଲେ ଚଳେ। ଆଉ ବିନା ଅଏଲ୍, ବିନା ଇଏରେ ଇଏ ତ ଆମେ କରିବା ବହୁତ ଅସମ୍ଭବ। ଲେକିନ୍ ଜଷ୍ଟ ଆମେ ଅଳ୍ପ ବ୍ୟବହାର କରୁଛୁ, ଆଉ ଯେଉଁଟା ଦେହ ପାଇଁ ବେଶୀ କିଛି ହେବନି। ଆଉ ଦେଶୀ କୁକୁଡ଼ାଟା ସବୁବେଳେ ଗୋଳିଆ ହେବା ଦରକାର ଭିତରେ। କରାଚି ଷ୍ଟାଇଲଟା ଗୋଟା ଆଳୁ ସହ ସିଏ ପୁରା ଗୋଳା ହେବା ଦରକାର। ମଝିରେ ଟିକେ ଟିକେ ଯଦି ଆପଣ ଚାହିଁବେ, ପାଣି ବି ଟିକେ ଦେଇକିରି ଗୋଳେଇ ପାରିବେ ମଝିରେ ମଝିରେ। ଆମେ ବି ଆପଣଙ୍କୁ ଦେଖିବା ପାଇଁ ଜଷ୍ଟ ପାଣି ଦେଉଛୁ। ପୁରା ଜଷ୍ଟ ଦେବେ, ଟିକେ ଟିକେ ପାଣି ଦେଇକିରି ଗୋଳେଇବେ, କାହିଁକିନା ତଳ ହୁଏତ ଲାଗି ଯାଇପାରେ। सर, चिकन पूरा 50% के आसपास हो गया। ये स्मेल जो आ रहा है देसी का, देसी चिकन का जो स्मेल है, वो पूरा अलग लेवल का स्मेल है। ଯେଉଁମାନେ ଦେଶୀ, ପୁରା ପିଓର ଦେଶୀ ଆଣି କରୁଛନ୍ତି, ସେମାନେ ନିଜେ ଜାଣିପାରିବେ ସ୍ମେଲ୍ର, ମାନେ ପୁରା ଅଲଗା ନିଆରା ସ୍ମେଲ୍ ଦେଶୀ କୁକୁଡ଼ାର। ଆପଣ ଅଷ୍ଟ୍ରେଲିଆ ବ୍ରଏଲର ଟେଷ୍ଟ କରୁଛନ୍ତି, କିନ୍ତୁ ଦେଶୀର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା। ପୁରା ବଢ଼ିଆକିରି ବୁଲିବା ଦରକାର, ଯେମିତି କୌଣସି କର ଟିକେ ବି ନ ଲାଗିବ। ଏଇଟା ଆପଣମାନେ ଦୟାକରି ଦେଖିବେ। କର ଲାଗିଗଲେ ଦେଶୀର ଟେଷ୍ଟ କିନ୍ତୁ ପୁରା ପଳେଇବ। ଯେମିତି ଟିକେ ବି ନ ଲାଗିବ, ତାପରେ ଧ୍ୟାନ ଦେଇକିରି ଚଲେଇବେ। ବର୍ତ୍ତମାନ ଆମର ଚିକେନ୍ କଷା ପୁରା ରେଡ଼ି। ଏବେ ପାଣି ଦିଆହେଉଛି। ପାଣିଟା ଝୋଳ ଯେତିକି ଆପଣଙ୍କୁ ଆବଶ୍ୟକ। ଦେଶୀ ଆକ୍ଚୁଆଲି ଝୋଳ ପାଇଁ ଫେମସ୍। ଦେଶୀରେ ଯେତେ ଝୋଳ ଦେବେ ସେତେ ଠିକ୍, କିନ୍ତୁ ଆପଣଙ୍କୁ ଯେତିକି ଆବଶ୍ୟକ ସେଇ ହିସାବରେ ଝୋଳ ଦେବେ। ଆମକୁ ମିଡ଼ିୟମ୍ ଆବଶ୍ୟକ, ଆମେ ମିଡ଼ିୟମ୍ ଦେବୁ ରାତିରେ ରୁଟି ଖାଇବାର ଲାଗି। ଆପଣମାନେ ଭାତ ପାଇଁ ଆଉ ଟିକେ ଓଭର ଝୋଳ ଦେଇପାରିବେ, ରୁଟି ପାଇଁ ମିଡ଼ିୟମ୍ ଦେଇପାରିବେ। ବର୍ତ୍ତମାନ ଆମର ପାଣି ଦିଆ ସରିଗଲା। ଏବେ ଢାଙ୍କୁଣି ଘୋଡ଼ା ହେବ। ଏଇଟା ଫୁଟିବା ଦରକାର, ମିନିମମ୍ 20 ମିନିଟ୍ ଫୁଟିବ ଏଥର। ଆଉ ସାର୍, कैसा लग रहा है? बहुत अच्छा बन रहा है। हाँ। एक नंबर। ପୁରା ଏକ ନମ୍ବର। एक नंबर कराची चिकन। ସାର୍, କ'ଣ ଟ୍ରାଡିସନାଲ କଟିଂରେ ପୁରା ଧନିଆ ପତା ବି କଟା ହେଉଛି? ଯେମିତି କଟା ହବ ଭାଇ, ସେଇ ସିଷ୍ଟମ ଯେ କଟିବା ଭାଇ। ଆଚ୍ଛା। ଏଇ ସିଷ୍ଟମ କଟା ହବ। ଧନିଆ ପତ୍ର ବି କଟା ହେଇଗଲା। ଚିକେନ୍ ଆଉ କିଛି ସମୟ ଭିତରେ ଆମର ହେଇଯିବ ଏବଂ ତାପରେ ଫାଇନାଲ ମସଲା ପଡ଼ିବା ଲାଗି ଧନିଆ ପତ୍ର ରେଡ଼ି ହେବାକୁ ଯାଉଛି। ଆମର ପାଣି ଦେବାର ବର୍ତ୍ତମାନ 20 ମିନିଟ୍ ହେଇଗଲାଣି। ତା ମଝିରେ ମଧ୍ୟ ତିନି ଚାରି ଥର ଆମେ ଖୋଲିକିରି ଗୋଳେଇ ସାରିଛୁ। ଏଇଟା ପୁରା ଫାଇନାଲ ସଟ୍ ଦେଖୁଛେ କେତେ ପରିମାଣରେ ହେଲାଣି। ପୁରା ଆମର ତରକାରୀ ଏଥର ରେଡ଼ି। କେବଳ ଆ ଉପରେ ଗରମ ମସଲା ଏଥର ଖାଲି ଯାହା ମରା ହେବ। ପୁରା ଆମ ଦେଶୀ ଝୋଳ ବନିକିରି ତୟାର। ଏଥର ଆମର ଚିକେନ୍ କରାଚି ପୁରା ରେଡ଼ି। ବନ୍ଦ ହେବାକୁ ଯାଉଛି ଷ୍ଟୋଭ୍ ବର୍ତ୍ତମାନ। ଚିକେନ୍ ରେଡ଼ି ହେଇସାରିଲା ପରେ ଟିକେ ଜିରା ପାଉଡ଼ର, ଗରମ ମସଲା ଏବଂ ଧନିଆ ପତ୍ତା ମରା ହେବ। ବର୍ତ୍ତମାନ ଧନିଆ ପତ୍ତା ପଡ଼ୁଛି ପୁରା ବୁଲେଇକି ଚାରିଆଡ଼େ। ଦେଖନ୍ତୁ, ତେଲ ଆମେ ଟୋଟାଲ ପକାଇ ନଥିଲୁ, ପୁରା କମ୍ ପକାଇଥିଲୁ, କିନ୍ତୁ ଦେଶୀରୁ ଯାହା ତେଲ ବାହାରିଲା ସେ ପୁରା ଉପରେ ତେଲ କରିଦେଲା। ସେଥିପାଇଁ ଦେଶୀ ଚିକେନରେ ସବୁବେଳେ ଯେତେ କମ୍ ତେଲ ୟୁଜ୍ କରିବେ। ଏଥର ଆମର ଚିକେନ୍ ପୁରା ରେଡ଼ି, ପୁରା ଘୋରା ହେବାକୁ ଯାଉଛି। 10 ମିନିଟ୍ ପରେ ଏଥର ଖିଆ ହେବ। ଚିକେନ୍ କରାଚି ସାର୍, कैसा लगा बना के आपको? ତ ଆମେ ଓଡ଼ିଆ ଲୋକ, ଆମକୁ ଫାର୍ଷ୍ଟ ଟାଇମ୍ ଆପଣ କରାଚି ଚିକେନ୍ ବି ଖୁଆଇଦେଲେ। ବେଟର ବନିଛି ଆଉ ଖାଇକି ଚେକ୍ କରି ଜାଣିବ କେମିତି ହେଉଛି। ଏକ ନମ୍ବର ଚିକେନ୍ ହେଇଛି। ଆଚ୍ଛା ସାର୍। ବର୍ତ୍ତମାନ ଆମର ପୁରା ଦେଶୀ କୁକୁଡ଼ା ଝୋଳ, କରାଚି ଷ୍ଟାଇଲର ଝୋଳ ବଣ୍ଟା ଚାଲିଛି ଏବଂ ବଢ଼ା ଚାଲିଛି। ଦେଖାଯାଉ କେମିତି କ'ଣ ଲାଗୁଛି ଟେଷ୍ଟ। ଫାଷ୍ଟ ଟେଷ୍ଟ କରିକି ଜଣେଇବା ଆପଣମାନଙ୍କୁ ଆମର ଟେଷ୍ଟ କେମିତି ଅଛି। ନିଶ୍ଚିନ୍ତ ଆମେ ଆଶା କରୁଛୁ ବହୁତ ବଢ଼ିଆ ଟେଷ୍ଟ ହେଇଥିବ ଏବଂ ଆପଣମାନେ କଲେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିବ। ଓକେ, ଆମର ଏଥର ପୁରା ତରକାରୀ ରେଡ଼ି। ଏଥର ଖିଆ ହେବ। ବର୍ତ୍ତମାନ ଆମର ଟେଷ୍ଟ ହେବ ପୁରା ଦେଶୀ କୁକୁଡ଼ା ଝୋଳ। ପୁରା ଦେଶୀ କୁକୁଡ଼ାର ଷ୍ଟାଇଲ୍ ଚାଲିଛି। ଦେଖିବା ରୁଟି ବୁଡ଼େଇକିରି କେମିତି କ'ଣ ଅଛି। ଭଲ ଅଛି, ଟେଷ୍ଟ ଅଛି କିଛି। ଏକ ନମ୍ବର ହେଇଛି। ଆପଣ ବି ଟେଷ୍ଟ କରି କହିବେ କେମିତି ଲାଗୁଛି।